ଡିକ୍ଲାରେସନ ହେଇଛି, ଯୋଉଟା ସୁରବାବୁ ଆଲୋଚନା କରୁଥିଲେ। କଂଗ୍ରେସର ଡିକ୍ଲାର। ଜଟଣୀରୁ ମୋ ପୁଅ ଠିଆ ହେବ ଏବଂ ଜଟଣୀ ବିଧାୟକ ଭାବରେ, କିନ୍ତୁ ତାଙ୍କୁ ଟିକେଟ୍ ସ୍ୱାଧୀନ ଠିଆ ହେଉଛନ୍ତି। ସୁରବାବୁ ଯାହା କହନ୍ତି ତା କାମ ହେଉଛି ଓଲଟା, ତୁମେ ଜାଣିଥିବ। ସିଏ ଟିକେ ଜୋକର, ସେ ଜୋକର ଭଳିଆ କଥାବାର୍ତ୍ତା କରନ୍ତି। ଲୋକ ବି, ଓଡ଼ିଶା ଲୋକ ତାକୁ ଜୋକର ଭଳିଆ, ଜୋକରକୁ ଦେଖିବାକୁ ଯେମିତି ସମସ୍ତଙ୍କର ଆଗ୍ରହ ଥାଏ, ସୁରବାବୁଙ୍କର ବାଇଟ୍ କି ଦେଖିବା ପାଇଁ ସବୁ ଲୋକ ଅପେକ୍ଷା କରିଥାନ୍ତି, କାରଣ ଜୋକର କ'ଣ କହିବ। ସୁରବାବୁକୁ ମୁଁ କାହିଁ ପଲିଟିକାଲ ଲୋକ ହିସାବରେ କେବେ ଦେଖିନି। ସିଏ ଗୋଟେ ଭଲ ଏମିତି ପ୍ରେମୀ ଲୋକଟିଏ, ଲୋକଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତି। ସିଏ ହେଲ୍ଥ ଡିପାର୍ଟମେଣ୍ଟର ଯଦି କାମ ଥିବ, ସିଏ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଇକି କହିବେ। ଏବଂ ଯେତେ ଜିଲ୍ଲା ମିଟିଂରେ ମୁଁ ଦେଖିବି, ତାଙ୍କର ମେଡ଼ିକାଲ କଥା ଥିବ, ରେଭିନ୍ୟୁ ଡିପାର୍ଟମେଣ୍ଟ ଆଲୋଚନା ବେଳେ କହିବେ। ସେ ଜାଣନ୍ତିନି କ'ଣ କେତେବେଳେ କାହାକୁ କୁହାଯାଏ, କିନ୍ତୁ ଲୋକଙ୍କ ପାଇଁ କୁହନ୍ତି। ଆଉ କ'ଣ, ଇଏ ହେଲା ସୁରବାବୁଙ୍କ ଚରିତ୍ର। ଏତେ ଦିନ ହେଲା ରାଜନୀତି କରିଛି, ମୁଁ ବୁଝିଛି। ମୋ ପିଲାବେଳୁ, ମୋର 35 ବର୍ଷ, ସିଏ ତ ଆହୁରି ବହୁତ ଦିନର ରାଜନୀତିଟା। ସିଏ ଏଇଭଳିଆ ତାଙ୍କ ରାଜନୀତି। ଆଉ ତାଙ୍କର ଯେଉଁ କଥାବାର୍ତ୍ତା ମାଇକି ଦେଖୁଥିବ, ମାନେ ବାଇଟ୍ ଦେବେ ଗୋଟେ ପ୍ରକାର, ବାଇଟ୍ ବୁଲିଗଲା ପରେ ଆଉ ଗୋଟେ ପ୍ରକାର କଥା। ଆଜି ଯଦି ଜଣେ ଭଲ, କାଲି ସକାଳେ ସିଏ ଥୁ, କାଲି ଯଦି ଥୁ, ତା ପରଦିନ ସିଏ ଭଲ। ସିଏ କ'ଣ କହନ୍ତି ସେ ନିଜେ ବି ଜାଣିପାରନ୍ତିନି ସିଏ କ'ଣ କହନ୍ତି। ତ ଏବେ ଯେଉଁ କହୁଥିଲେ କଂଗ୍ରେସ କଂଗ୍ରେସ, ସିଏ ଗୋଟେ ଡ୍ରାମା ଚାଲିଥିଲା ତାଙ୍କର, ସେ ଡ୍ରାମା ଚାଲିଛି। ସେ ଡ୍ରାମାର କେଉଁଠି ଅନ୍ତ ହେବ, ସେଇଟା 2024 ଜୁନ୍ 4 ପରେ ଜଣାପଡ଼ିବ। ତାଙ୍କ ଉପରେ କିଛି ବିଶେଷ କିଛି ବକ୍ତବ୍ୟ ଦେବା ନାହିଁ। ସିଏ କହୁଥିଲେ ମୁଁ କଂଗ୍ରେସରୁ ଛାଡ଼ିବିନି, ମୁଁ ଯିବି, ମରିଗଲେ ମଧ୍ୟ ମରିଯିବି, କଂଗ୍ରେସରେ ରହିବି। ଇଆଡ଼େ କଂଗ୍ରେସରେ ରହିକି ପୁଅକୁ ସିଆଡ଼େ ବିଜେଡ଼ିକି ପଠାଇଦେଲେ, ସିଆଡ଼େ ଆଉ ଗୋଟେ ପୁଅକୁ କହିଲେ କଂଗ୍ରେସରେ ଲଢ଼ିବୁ। ବାପ ପୁଅ ପିଲା ଯାହା ନଢ଼ା ନଢ଼ି ହେଉଛନ୍ତି, ସିଏ ନିଜ ଘରକୁ ଯିଏ ସମ୍ଭାଳି ପାରୁନାହାନ୍ତି, ସିଏ କ'ଣ ନିର୍ବାଚନ ମଣ୍ଡଳୀକି ସମ୍ଭାଳିବେ? ଶୁଣ, ସେଇ ପରା କହିଲି, ଯିଏ ଘରଟା ସମ୍ଭାଳି ପାରୁନାହାନ୍ତି, ସିଏ କ'ଣ ଆଉ କେଉଁଠି ଲଢ଼ିବେ? କେଉଁ ଲୋକଙ୍କ କଥା କ'ଣ ବୁଝେ? ତାଙ୍କ କଥା ବୁଝିବା ତାକୁ ଅସମ୍ଭାଳ। ବିଜୁ ପରିବାର ଖାଲି ହେଉଛି, ମୋଦି ପରିବାର ଭରି ଯାଉଛି। ଇଏ ତ ସମୟ ସମୟ କଥା। ସମୟର ସ୍ରୋତରେ ଯେମିତି ମଣିଷ ଗୋଟେ ଛୁଆଟେ ଥାଏ, ପୁଣି ଯୁବକ ହୁଏ, ବୃଦ୍ଧ ହୁଏ, ସେମିତି ଦଳଟାର ବି ସେ ଗତି ଅଛି। ଦଳ ଦିନେ ଛୁଆ ହେଇଥିଲା, ପୁଣି ଯୁବକ ହେଲା, ବର୍ତ୍ତମାନ ବୃଦ୍ଧ ଅବସ୍ଥା ହେଲାଣି। ତେଣୁ ବୃଦ୍ଧ ଅବସ୍ଥାରୁ ଲୋକ ବାହାରି ଗଲେଣି ସମସ୍ତେ। ତାଙ୍କର ବର୍ତ୍ତମାନ ବିଜୁ ଜନତା ଦଳ ସ୍ୟାଚୁରେସନ୍ ସରିଗଲାଣି। ବର୍ତ୍ତମାନ ଆଉ ଆଉ ଗ୍ରାଫ୍ ତଳକୁ ଗଡ଼ିଲାଣି। ଏତିକି ଭିତରେ କ'ଣ ହେଇଛି ନା, ଭାରତୀୟ ଜନତା ପାର୍ଟି ଗୋଟେ ବିପୁଳ ମାତ୍ରାରେ ସାରା ବିଶ୍ୱରେ ଗୋଟେ ବଡ଼ ଦଳ ହେଇଗଲାଣି। ଏବଂ ତା ଭିତରେ ଅଖଣ୍ଡ ଭାରତକୁ ବିଶ୍ୱର ଗୁରୁ ଭାବରେ ତିଆରି କରିବା ପାଇଁ ଯେଉଁ ପରିକଳ୍ପନା ଭାରତୀୟ ଜନତା ପାର୍ଟି ନେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ଓଡ଼ିଶାବାସୀ ଆକୃଷ୍ଟ ହୋଇଛନ୍ତି। ଆଉ ଓଡ଼ିଶାର ବି ଆଉ ଗୋଟେ ବଡ଼ କଥା ହେଇଛି, ଓଡ଼ିଶାର ଯେହେତୁ ବିଜୁ ଜନତା ଦଳ ସ୍ୟାଚୁରେସନ୍ ଏବଂ ବିଜୁ ଜନତା ଦଳକୁ ଆହୁରି ବାହାର ଲୋକମାନେ ତାକୁ ଶାସନ କରିବାକୁ ଯିବାକୁ, ମାନେ କ୍ଷମତାକୁ ନେବାକୁ, ଅକ୍ତିଆର କରିବାକୁ ଚାହୁଁଛନ୍ତି। ତେଣୁ ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଯେ ଆମକୁ ଗୋଟେ ପରିବର୍ତ୍ତନ ଦରକାର। ବିଜୁ ଜନତା ଦଳ ତ 5 ଥର ଦେଲୁଣି, ଆଉ ଥରେ ଗୋଟେ ଭାରତୀୟ ଜନତା ପାର୍ଟିକି ଦେବୁ, ଡବଲ୍ ଇଞ୍ଜିନ୍ ସରକାର କରିବୁ, ଆମେ ଦେଖିବୁ ଓଡ଼ିଶାରେ କ'ଣ ହେଉଛି। ତ ଗଣତନ୍ତ୍ରର କଥା, 5 ବର୍ଷ ପାଇଁ ତ 50 ବର୍ଷ ପାଇଁ ଦେଇ ଦେଉନାହାନ୍ତି, 5 ବର୍ଷ ପାଇଁ ଦେବେ। 5 ବର୍ଷ ପରେ ଯଦି ଭାରତୀୟ ଜନତା ପାର୍ଟି ସରକାର ଭଲ କାମ କଲା, ଯେମିତି ବିଜେଡ଼ିକୁ 5 ଟର୍ମ ଦେଲେ, ସେମିତି ବିଜେପିକୁ 5 ଟର୍ମ ଦେବେ। ତ ଏଇ ହେଇଛି ଅବସ୍ଥା, ଆଉ କ'ଣ। ବିଜୁ ଜନତା ଦଳ କହୁଛି ଆମେ ଯାହାକୁ ରିଜେକ୍ଟ କରୁଛୁ, ବିଜେପି ତାକୁ ପୁଣେଇ ଦେଉଛି। ନାଇଁ ନାଇଁ, ବିଜୁ ଜନତା ଦଳ ରିଜେକ୍ଟ କରୁଛନ୍ତି। ବିଜୁ ଜନତା ଦଳ ସବୁ ମଲା ଘୋଡ଼ାକୁ, ମଲା ହଡ଼ାଙ୍କୁ ଆଉ ରିଜେକ୍ଟେଡ଼ କଂଗ୍ରେସ ଲୋକଙ୍କୁ ଆଣୁଛନ୍ତି। ତେଣୁକରି ପୋଟେନ୍ସିଆଲ ଲୋକକୁ ଛାଡ଼ୁଛନ୍ତି, କାରଣ ପୋଟେନ୍ସିଆଲ ଲୋକ ତାଙ୍କ ପାଇଁ ଥ୍ରେଟେନ୍ ହେବେ। ତେଣୁ ଏଇଟା ହେଇଛି କଥା, ସେ ଛାଡ଼ୁଛନ୍ତି। ଆଉ ତାଙ୍କ ଭାଷା ବି ଠିକ୍ ଅଛି। ସିଏ ତାଙ୍କୁ, ସିଏ ଯାହାକୁ ରିଜେକ୍ଟ କରୁଛନ୍ତି, ସିଏ କାହାକୁ ଚଏସ୍ କରୁଛନ୍ତି? ଯେଉଁମାନେ ମଲା ଘୋଡ଼ା, ଯେଉଁମାନେ ଜୀବନରେ କେବେ କିଛି ହେଇନାହାନ୍ତି, ତାଙ୍କୁ ନେଇକି ଏଇ କହୁଛନ୍ତି ଆମ ଇଞ୍ଜିନରେ ତୁମେ ଡ୍ରାଇଭର ହେଇଯା। ବୁଝିପାରିଲ ନା ନାଇଁ? ଆଉ ଯେଉଁମାନେ ରିଅଲି ଡବା ଇଞ୍ଜିନ୍ ତିଆରି କରିଥିଲେ, ତାଙ୍କୁ କୁହନ୍ତି ତୁମେ ପଳା ଘରକୁ। ତେଣୁ ତାଙ୍କୁ ରିଜେକ୍ଟ କରୁଛନ୍ତି। ମାନେ ଆପଣ କହୁଛନ୍ତି ଦଳ ପାଇଁ ଯେ ଆଗକୁ ଆସୁଛି ତାକୁ କଢ଼ା ହେଉଛି? ନିହାତି ଭାବେ। ତୁମେ ଦେଖୁନ, ତୁମେ କ'ଣ ମିଡ଼ିଆ ବାଲା ଦେଖୁନ? ତୁମେ ଦେଖିକି ଖାଲି ଆମକୁ ଘାଣ୍ଟୁଛ। ତୁମେ ସବୁ ଦେଖୁଛ, ଦେଖିକି ନ ଦେଖିଲା ଭଳିଆ ରହିକିରି ଆମକୁ ଘାଣ୍ଟୁଛ। ଆଉ କ'ଣ ନା, ଆଉ କ'ଣ କହିବାର ଅଛି? Thank you.